ଏକାଠି ହବା ଏଠି ପ୍ରଶାସନ କଣ ସମସ୍ତେ ଭୟ କରିବ ଆମକୁ ଯୋଉ ଜୀବନରୁ ତମକୁ ହଉ ମତେ ହଉ ଯୋଉ ଧମକ ଆସୁଛି ଧମକ କଣଟେ କରିବେ କରି କରିକି ମତେ ମାରିଦେବେ କି ତମକୁ ମାରିଦେବେ ତାପରେ ଯୋଉ 5 ଜଣଙ୍କୁ ସମସ୍ତଙ୍କୁ ମାରିପାରିବେ ନା ସମସ୍ତଙ୍କୁ ବାଡେଇ ଧମେକେଇ ପାରିବେ ଆମେ ଯଦି 5 ଜଣ ଏକାଠି ରହିବା ଏଠି ଜଣେ କିଛି ବି ଆମର କରିପାରିବନି ଆମେ ଏଠି ପ୍ରଥମେ ମୁଁ ତମର ସରପଞ୍ଚ ମୁଁ କୋଉ ଦଳଗତ ନିର୍ବିଶେଷରେ ତମେ ମତେ ଭୋଟ ଦେଇନ ଗାଁ ଝିଅ ହିସାବରେ ମତେ ଭୋଟ ଦେଇଛ ମୋ ଝିଅ ହିସାବରେ ବି ମୋ 4 ବର୍ଷ ହେଲାଣି ମୋର କର୍ତ୍ତବ୍ୟ ମୁଁ କରି ଆସିଛି କିନ୍ତୁ ଏମିତି ତମ ମାନଙ୍କର ଆଶା ଭରସା ମୋ ପ୍ରତି ଏଇଭଳିଆ ରହୁଥିବା ଦରକାର ଆପଣଙ୍କ ଭଲ ପାଇବା ଯେତେବେଳେ ମୋ ପାଖରେ ରହିବ ଉପରେ ଭଗବାନଙ୍କ ଆଶୀର୍ବାଦ ନିହାତି ରହିବ ମୋର କିଛି ବି ହବନି ଏତିକି ମନ ଦୁଃଖ କରନି ମୋର କିଛି ବି ହବନି ମୋ ଗୋଡରେ କଣ୍ଟାଟିଏ ବି ଫୁଟିବନି ମା କାଇଁ କାନ୍ଦୁଛ କାଇଁ କାନ୍ଦୁଛ କହିଲ କାନ୍ଦନା କିଛି ହବନି ଜମା କାନ୍ଦ କିଛି ହବନି ଆମ ଦୁଃଖ ସୁଖରେ ସାଥି ତମେ କାନ୍ଦିଲେ ମତେ କଷ୍ଟ ହବ ହେଲା ତମେ ହସିଲେ ମୁଁ ଖୁସି ସବୁବେଳେ ମୁଁ ଏତିକି ମୋ ସାଙ୍ଗରେ ସବୁବେଳେ ପାଇଁ ରହିବ ଆଉ ମୁଁ ଆଜି ସକାଳେ ପଦବୀରେ ଥାଏ ନଥାଏ ସବୁବେଳେ ଗୋଟେ ଡାକରାରେ ମୁଁ ତମ ପାଖରେ ଆସି ପହଞ୍ଚିବି ଆଜି ପର୍ଯ୍ୟନ୍ତ କେବେ ବି ମୁଁ କୌଣସି ଅନ୍ତର ପାନ୍ତର କୋଉ ଲୋକଙ୍କୁ କରିନି ସେ ବଡ ଲୋକ ହୁଅନ୍ତୁ ଗରିବ ଲୋକ ହୁଅନ୍ତୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଛି ସେଇଟା ବି ଆପଣ ମାନେ ଅଙ୍ଗେଇ ଲିଭେଇଥିବେ ଆଗରୁ ଏତେ ଟର୍ମ ସରପଞ୍ଚ ଯାଇଛନ୍ତି ମତେ ବି ଆପଣ ମାନେ ଦେଖିଥିବେ ମୋର ଛନ୍ଦମାୟା ନାହିଁ ଯାହା ଯଦି ଭୁଲ ଅଛି ମୁହଁରେ କୁହ ଭୁଲ ଠିକ ଅଛି ନାଇଁ ଏ ଲୋକ ଠିକ ତ ଏମିତି ସମସ୍ତଙ୍କ ମନରେ ବି ବିଚାର ରହିବା ଦରକାର ସେଟା ଆପଣଙ୍କ ଭଲ ପାଇବା ଯୋଗୁ ହିଁ ମୁଁ ଆଜି ଏତେ ବାଟ ଆସିଛି ଆଉ ସେମିତି ମୋ ଭଲ ପାଇବା ଆପଣ ମାନଙ୍କର ମୋ ପ୍ରତି ଗୋଟେ ଆଶୀର୍ବାଦ ଆଉ ଆପଣଙ୍କ ଭଲ ପାଇବା ଛାଡିଗଲେ ମୋର କେତେ କିଛି ରହିବନି ତୋ ଉପରେ ଆଶୀର୍ବାଦ ଆମ ପାଇଁ ଆଗେଇ ଯାଅ ଆମେ ସବୁବେଳେ ତମ ପାଇଁ ଥାଉ ସବୁବେଳେ ଆଶୀର୍ବାଦ ତୋ ଉପରେ ରହୁ ତୋ ନାଁ ବିଖ୍ୟାତ ଏକାଠି ହବା ଏଠି ପ୍ରଶାସନ କଣ ସମସ୍ତେ ଭୟ କରିବ ଆମକୁ ଯୋଉ ଜୀବନରୁ ତମକୁ ହଉ ମତେ ହଉ ଯୋଉ ଧମକ ଆସୁଛି ଧମକ କଣଟେ କରିବେ କରି କରିକି ମତେ ମାରିଦେବେ କି ତମକୁ ମାରିଦେବେ ତାପରେ ଯୋଉ 5 ଜଣଙ୍କୁ ସମସ୍ତଙ୍କୁ ମାରିପାରିବେ ନା ସମସ୍ତଙ୍କୁ ବାଡେଇ ଧମେକେଇ ପାରିବେ ଆମେ ଯଦି 5 ଜଣ ଏକାଠି ରହିବା ଏଠି ଜଣେ କିଛି ବି ଆମର କରିପାରିବନି ଆମେ ଏଠି ପ୍ରଥମେ ମୁଁ ତମର ସରପଞ୍ଚ ମୁଁ କୋଉ ଦଳଗତ ନିର୍ବିଶେଷରେ ତମେ ମତେ ଭୋଟ ଦେଇନ ଗାଁ ଝିଅ ହିସାବରେ ମତେ ଭୋଟ ଦେଇଛ ମୋ ଝିଅ ହିସାବରେ ବି ମୋ 4 ବର୍ଷ ହେଲାଣି ମୋର କର୍ତ୍ତବ୍ୟ ମୁଁ କରି ଆସିଛି କିନ୍ତୁ ଏମିତି ତମ ମାନଙ୍କର ଆଶା ଭରସା ମୋ ପ୍ରତି ଏଇଭଳିଆ ରହୁଥିବା ଦରକାର ଆପଣଙ୍କ ଭଲ ପାଇବା ଯେତେବେଳେ ମୋ ପାଖରେ ରହିବ ଉପରେ ଭଗବାନଙ୍କ ଆଶୀର୍ବାଦ ନିହାତି ରହିବ ମୋର କିଛି ବି ହବନି ଏତିକି ମନ ଦୁଃଖ କରନି ମୋର କିଛି ବି ହବନି ମୋ ଗୋଡରେ କଣ୍ଟାଟିଏ ବି ଫୁଟିବନି ମା କାଇଁ କାନ୍ଦୁଛ କାଇଁ କାନ୍ଦୁଛ କହିଲ କାନ୍ଦନା କିଛି ହବନି ଜମା କାନ୍ଦ କିଛି ହବନି ଆମ ଦୁଃଖ ସୁଖରେ ସାଥି ତମେ କାନ୍ଦିଲେ ମତେ କଷ୍ଟ ହବ ହେଲା ତମେ ହସିଲେ ମୁଁ ଖୁସି ସବୁବେଳେ ମୁଁ ଏତିକି ମୋ ସାଙ୍ଗରେ ସବୁବେଳେ ପାଇଁ ରହିବ ଆଉ ମୁଁ ଆଜି ସକାଳେ ପଦବୀରେ ଥାଏ ନଥାଏ ସବୁବେଳେ ଗୋଟେ ଡାକରାରେ ମୁଁ ତମ ପାଖରେ ଆସି ପହଞ୍ଚିବି ଆଜି ପର୍ଯ୍ୟନ୍ତ କେବେ ବି ମୁଁ କୌଣସି ଅନ୍ତର ପାନ୍ତର କୋଉ ଲୋକଙ୍କୁ କରିନି ସେ ବଡ ଲୋକ ହୁଅନ୍ତୁ ଗରିବ ଲୋକ ହୁଅନ୍ତୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଛି ସେଇଟା ବି ଆପଣ ମାନେ ଅଙ୍ଗେଇ ଲିଭେଇଥିବେ ଆଗରୁ ଏତେ ଟର୍ମ ସରପଞ୍ଚ ଯାଇଛନ୍ତି ମତେ ବି ଆପଣ ମାନେ ଦେଖିଥିବେ ମୋର ଛନ୍ଦମାୟା ନାହିଁ ଯାହା ଯଦି ଭୁଲ ଅଛି ମୁହଁରେ କୁହ ଭୁଲ ଠିକ ଅଛି ନାଇଁ ଏ ଲୋକ ଠିକ ତ ଏମିତି ସମସ୍ତଙ୍କ ମନରେ ବି ବିଚାର ରହିବା ଦରକାର ସେଟା ଆପଣଙ୍କ ଭଲ ପାଇବା ଯୋଗୁ ହିଁ ମୁଁ ଆଜି ଏତେ ବାଟ ଆସିଛି ଆଉ ସେମିତି ମୋ ଭଲ ପାଇବା ଆପଣ ମାନଙ୍କର ମୋ ପ୍ରତି ଗୋଟେ ଆଶୀର୍ବାଦ ଆଉ ଆପଣଙ୍କ ଭଲ ପାଇବା ଛାଡିଗଲେ ମୋର କେତେ କିଛି ରହିବନି ତୋ ଉପରେ ଆଶୀର୍ବାଦ ଆମ ପାଇଁ ଆଗେଇ ଯାଅ ଆମେ ସବୁବେଳେ ତମ ପାଇଁ ଥାଉ ସବୁବେଳେ ଆଶୀର୍ବାଦ ତୋ ଉପରେ ରହୁ ତୋ ନାଁ ବିଖ୍ୟାତ